ହ୍ୟାଲୋ, ହାଏ, ନମସ୍କାର। ମୁଁ ରୁଦ୍ର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ମୁଁ ଆଜି ହିପ୍ନୋସିସ୍ ବିଷୟରେ କିଛି ସତ୍ୟତା ଜଣାଇବାକୁ ଚାହୁଁଛି। ହିପ୍ନୋସିସ୍ ଗୋଟିଏ ଗୋଟେ ଜିନିଷ, ଯେଉଁଥିରେ କି ଆମେ ନିଜର ମାନେ ନିଜର ମନ ଭିତରେ ଥିବା କିଛି କଥା ଗୁଡ଼ିକୁ ଏକ୍ସପେରିମେଣ୍ଟର ସାହାଯ୍ୟରେ କିଛି କଥା ସତ୍ୟତା ଗୁଡ଼ାକୁ ନିଜ ଭାଷାରେ ବୁଝାଇଥାଉ। କିଭଳି ଭାବରେ ଆମେ ସାଧାରଣତଃ ଦେଖିଥିବା କି ଫିଲ୍ମ କିମ୍ବା କେତେ ଗୁଡ଼ିଏ ସିରିଏଲରେ ଆମେ ଦେଖିଥିବା କିମ୍ବା କାର୍ଟୁନରେ ଦେଖିଥିବା କି ହାତ ସାହାଯ୍ୟରେ ଆମେ କିଭଳି ଭାବରେ ଗୋଟେ ଲୋକ ତାର ସାହାଯ୍ୟରେ କିଭଳି ଭାବରେ ଗୋଟେ ଏକ୍ସପେରିମେଣ୍ଟର ତାର ସତ୍ୟତାକୁ ବଖାଣିବାରେ ସାହାଯ୍ୟ କରିଥାଏ, କିନ୍ତୁ ସେଇଟା ସତ୍ୟତା ନୁହେଁ। ଆପଣମାନେ ଭାବୁଥିବେ କି is hypnosis real? Does it produce actual changes in consciousness? But no, it was truly false, because hypnosis is an interaction between two persons in which one, the hypnotist, induces changes in the behavior, feeling or cognition of the other subject through suggestion. ଏଠି ଯେଉଁ ଥ୍ରୁ ସଜେସନ୍ କୁହାଯାଇଛି, ଥ୍ରୁ ସଜେସନ୍ ମିନ୍ କ'ଣ? ଆପଣମାନେ ଦେଖିଥିବେ, ଯେତେବେଳେ ଗୋଟେ ପୋଲିସ ତାର ଦୋଷୀକୁ ଯେତେବେଳେ ଗୋଟେ ହିପ୍ନୋଟିଷ୍ଟ ସାହାଯ୍ୟରେ, ହିପ୍ନୋସିସ୍ ୱେରେ ତା ସତ୍ୟତା କାଢ଼ିବା ପାଇଁ, ପାଟିରୁ କଥା ଆଦାୟ କରିବା ପାଇଁ ଯେତେବେଳେ ସେ ଟ୍ରିକ୍ଟା ୟୁଜ୍ କରାଯାଏ, ସେତେବେଳେ କ'ଣ ହେଇଥାଏ ନା ଗୋଟେ ପିନ୍ ଡ୍ରପ୍ ସାଇଲେନ୍ସ ଜାଗାରେ କେବଳ ଦୋଷୀ ଆଉ ସେ ହିପ୍ନୋଟିଷ୍ଟ, ମାନେ ଯିଏ ଥେରାପିଷ୍ଟ, ସିଏ ଥିବେ। ସେଠାରେ କ'ଣ ହେବ ନା ଦୁଇ ଜଣଙ୍କୁ ଏକାକୀ ରଖାଯିବ ଏବଂ ତା'ର ସତ୍ୟତା ସେଇଠାରେ ହିଁ କଢ଼ାଯିବ। କିଭଳି ଭାବରେ? ଫାଷ୍ଟ ତ ଯିଏ ଦୋଷୀ ହେଇଥାଏ, ସିଏ ସଜେସନ୍ ମିନ୍ କ'ଣ ନା କେତେ ଗୁଡ଼ିଏ ସଜେସନ୍, ଯେଉଁଥିରେ କି ସେ ପୂର୍ବରୁ ଦେଖିଥିବ ଫିଲ୍ମରେ କି କେଉଁଥିରେ ଦେଖିଥିବ କିଭଳି ଭାବରେ ସତ୍ୟତା, ମାନେ ହିପ୍ନୋଟିଷ୍ଟ ୱେରେ ହିଁ ସତ୍ୟତା କଢ଼ାଯାଏ, କିନ୍ତୁ ସେଇଟା ତାହା ନୁହେଁ। Hypnosis mean, hypnotist mean, hypnotism mean first ତ ଯେତେବେଳେ କ'ଣ ହେଇଥାଏ ନା ଆମର ହିପ୍ନୋଟିଷ୍ଟ କରାଯାଏ, ସେତେବେଳେ କ'ଣ ହେଇଥାଏ ନା ଆମର ଦୁଇ ଜଣ ଯେପରି ପିନ୍ ଡ୍ରପ୍ ସାଇଲେନ୍ସ ରଖାଯାଏ, ତାର କପାଳ ଆଗରେ ଯଦି ଆମେ ହାତରେ କିମ୍ବା ମୁଦ୍ରା ସାହାଯ୍ୟରେ ତାକୁ କିଛି ମାନେ କନଷ୍ଟାଣ୍ଟଲି କିଛି ଗୋଟେ ଜିନିଷ କରିବା, ହଲାଇବା, ମୁଦ୍ରାକୁ ହଲାଇବା କିମ୍ବା ହାତ ସାହାଯ୍ୟରେ କପାଳ ପାଖରେ ଗୋଲାକାର ଅବସ୍ଥାରେ, ଚକ୍ରାକାର ଅବସ୍ଥାରେ ଘୁରାଇବା, ତ କ'ଣ ହେବ ନା ସେ କନଷ୍ଟାଣ୍ଟଲି ଗୋଟେ ଜିନିଷକୁ ଦେଖିବ। ତ ସେତେବେଳେ କ'ଣ ହେବ ନା ତା'ର ବ୍ରେନ୍ଟା ଆଉଟର୍ ଷ୍ଟେଟ୍ ଅଫ୍ ମାଇଣ୍ଡକୁ ପଳେଇବ, ଯାହାଫଳରେ କ'ଣ ହେବ ନା ସେ ହିପ୍ନୋଟିଷ୍ଟର ପ୍ରଭାବରେ ପଡ଼ିଯିବ। ହିପ୍ନୋଟିଷ୍ଟର ପ୍ରଭାବରେ ମାନେ ସେ ସେଇ କଥାର ସେ ଯେଉଁ ହାତ ଯେଉଁ ଆଉଟର୍ ଷ୍ଟେଟ୍କୁ ମାଇଣ୍ଡ ପଳେଇବ, ସେତେବେଳେ ଆପଣ ଯାହା କହିବେ ସେ ସେୟାର ଅପୋଜିଟ୍, ସେ ତା'ର ପ୍ରତି ଉତ୍ତର କରିବ ଏବଂ ତା'ର ରେସ୍ପନ୍ସ ଦେବ। ଏହା ହିଁ ସତ୍ୟତା ଥିଲା। ଆପଣମାନେ ଯଦି ନୂଆ ଅଛନ୍ତି, ତେବେ ମୋ ଆଇଡ଼ିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଆଉ ଯଦି କିଛି ହିପ୍ନୋଟିଷ୍ଟ ହିପ୍ନୋସିସ୍ ଉପରେ କିଛି ଜାଣିବାରେ ଇଚ୍ଛୁକ, ତେବେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।